ତ ମୁଁ ଯାଉଛି ଏବେ ଶୋଇବା ପାଇଁ, ବଟ୍ ତା ପୂର୍ବରୁ ମୋର ଗୋଟେ ମିନିମାଲ୍ ସ୍କିନ୍ କେୟାର୍ଟା ମୁଁ ସେୟାର୍ କରିବି, ଫୋର୍ ଷ୍ଟେପ୍ସ। ଷ୍ଟେପ୍ ନମ୍ବର ୱାନ୍, ଫେସ୍ ୱାଶ୍, ସବୁବେଳେ କ୍ଲେନ୍ସ କରିବେ ମୁହଁକୁ। ଷ୍ଟେପ୍ ନମ୍ବର ଟୁ ହେଉଛି ଟ୍ରିଟମେଣ୍ଟ, ଯେମିତିକି ମୋର ଏବେ ଆକ୍ନେ ହେଇଛି, ତ ତା ପାଇଁ ମୁଁ ୟୁଜ୍ କରିବି ଡର୍ମାକୋର 2% ସାଲିସିଲିକ୍ ଆସିଡ୍ ସେରମ୍, ଯେଉଁଟାକି ଦି ବେଷ୍ଟ ଆକ୍ନେ ପାଇଁ। ଯେମିତିକି ଆକ୍ନେ ହେଇଛି ଦେଖୁଛନ୍ତି ନା ମାନେ, ତ 3-5 ଡ୍ରପ୍ସ ଅଫ୍ ଦ ସେରମ୍ ପୁରା ଫେସ୍ ଆଉ ନେକ୍ରେ ଲଗାଏ। ଆଣ୍ଡ ମୁଁ ପ୍ରିଫର୍ କରେ ଟିକେ ସ୍ପଟ୍ ଟ୍ରିଟମେଣ୍ଟ କରିବା ପାଇଁ ବି। ସାଲିସିଲିକ୍ ଆସିଡ୍ ହେଉଛି ଇଜ୍ ଅ ଫର୍ମ ଅଫ୍ BHA, ମାନେ ବେଟା ହାଇଡ୍ରକ୍ସି ଆସିଡ୍, ଯିଏକି ଡାଇରେକ୍ଟଲି ଆପଣଙ୍କ ଓପନ୍ ପୋର୍, ଆକ୍ନେ ସବୁ ଉପରେ କାମ କରେ। ତ ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିକି ୱେବସାଇଟ୍ରୁ 20% ଅଫ୍ରେ ପାଇପାରିବେ। ଷ୍ଟେପ୍ ନମ୍ବର 3 ହେଉଛି ମଶ୍ଚରାଇଜର, ଯାହା ବି ଆପଣଙ୍କ ଫେଭରେଟ୍ ମଶ୍ଚରାଇଜର ସେଇଟା ଲଗାଇବାକୁ ଜମା ବି ଭୁଲିବେନି। ଆଣ୍ଡ ଷ୍ଟେପ୍ ନମ୍ବର 4, ମାନେ ଲାଷ୍ଟ ଷ୍ଟେପ୍ ହେଉଛି ଗୋଟେ ଲିପ୍ ବାମ୍, ଦାଟ୍ସ ଇଟ୍, ବହୁତ ହି ମିନିମାଲ। ମୁଁ ଯାଉଛି ଶୋଇବାକୁ, ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ।